ପ୍ରଥମେ ସମସ୍ତଙ୍କୁ ଜୁହାର ଏବଂ ମୋର ଏହି ଭିଡ଼ିଓରେ ସ୍ୱାଗତମ ଜଣାଉଛି। ମୁଁ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ 24 ପାରଗନାସ ଜିଲ୍ଲାରେ ଅଛି, କିନ୍ତୁ ଆଜି ମୋ ଗାଁରୁ ଆସିଥିବା ଏକ ବହୁତ ଦୁଃଖଦ ଖବର ଆପଣମାନଙ୍କ ସହିତ ସେୟାର କରୁଛି। ଗତକାଲି ରାତିରେ ଆମ ଗାଁରେ କିଛି ଜଙ୍ଗଲୀ ହାତୀ ଆମ ଗାଁ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ମୋର ଭାଉଜଙ୍କ ଘର ବାଡି ଭିତରକୁ ଆସିଥିଲେ। ତାପରେ ମୋ ଭାଉଜ ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଥିଲେ ଆଉ ସେଇ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ମୁଁ ଏବେ ମୋ ଆଖିର ଟ୍ରିଟମେଣ୍ଟ ପାଇଁ ମୁଁ ମୋ ଭଉଣୀ ଘରେ ରହିଛି। ସେଥିପାଇଁ ତୁରନ୍ତ ଗାଁକୁ ଯାଇପାରି ନାହିଁ। ଏହି ଖବର ଶୁଣି ମନଟା ଭାଙ୍ଗି ଯାଇଛି। ଏହି ଘଟଣା କେବଳ ଗୋଟିଏ ପରିବାର ପାଇଁ ନୁହେଁ, ସମସ୍ତ ଗାଁକୁ ଭୟଭୀତ କରିଦେଇଛି। ଜଙ୍ଗଲ ପାଖରେ ରହୁଥିବା ଲୋକମାନେ ପ୍ରତିଦିନ ଏହିପରି ଭୟ ମଧ୍ୟରେ ଜୀବନ କାଟୁଛନ୍ତି। ମୁଁ ପ୍ରଶାସନ ଏବଂ ବନ ବିଭାଗଙ୍କୁ ନମ୍ର ଅନୁରୋଧ କରୁଛି, ଦୟାକରି ଏହି ବିଷୟକୁ ଗୁରୁତ୍ୱ ସହ ନେଇ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଗାଁରେ ସୁରକ୍ଷା ବଢ଼ାନ୍ତୁ। ହାତୀମାନେ ଯେପରି ଗାଁ ଭିତରକୁ ନ ଆସିପାରିବେ, ସେହି ବ୍ୟବସ୍ଥା କରନ୍ତୁ ଏବଂ ପୀଡ଼ିତ ପରିବାରଙ୍କୁ ଯଥୋଚିତ ସହାୟତା ଦିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଶି ପରଲୋକଗତ ଆତ୍ମା ପାଇଁ ପ୍ରାର୍ଥନା କରିବା। ଭଗବାନ ତାଙ୍କୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏହି ଘଟଣା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧନ୍ୟବାଦ।